ବିଲୁ ଆଉ ଗୋଲୁଙ୍କ ପିକନିକ୍। ବିଲୁ ଆଉ ଗୋଲୁ ନାମରେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ତାଙ୍କ ବନ୍ଧୁତାର ଆରମ୍ଭ ଏକ ସୁସ୍ୱାଦୁ ଭୋଜିରୁ ଆରମ୍ଭ ହୋଇଥିଲା, ଯେଉଁଠି ସେମାନଙ୍କୁ ପରସ୍ପର ସହ ସମୟ ବିତାଇବାକୁ ବହୁତ ଭଲ ଲାଗିଥିଲା। ସେହି ସ୍ମରଣୀୟ ସାକ୍ଷାତ ପରେ ସେମାନେ ସ୍ଥିର କଲେ ଯେ ଏବେ ପରବର୍ତ୍ତୀ ଯାତ୍ରାର ଯୋଜନା କରାଯିବ। ଗୋଲୁ ଉତ୍ସାହିତ ହୋଇ କହିଲା, "ବିଲୁ, ଏଥର ଆମେ କୁଆଡ଼େ ଯିବା?" ବିଲୁ ଆଖି ମିଟିକା ମାରି ଉତ୍ତର ଦେଲା, "ଚାଲ ନା, ଆମେ ପାଖରେ ଥିବା ସେହି ସବୁଜ ଜଙ୍ଗଲରେ ତିଆରି ହୋଇଥିବା ସୁନ୍ଦର ପାର୍କକୁ ପିକନିକ୍ ଯିବା। ମୁଁ ଶୁଣିଛି ସେଠାରେ ବହୁତ ଶାନ୍ତି ଆଉ ସବୁଜିମା ଅଛି।" ଗୋଲୁକୁ ଏହି କଥାଟି ବହୁତ ପସନ୍ଦ ଆସିଲା। "ବାଃ, ତେବେ ଆଉ ଡେରି କାହିଁକି? ନିଜ ନିଜ ମୋଟରସାଇକେଲ ପ୍ରସ୍ତୁତ କର। କାଲି ଆମେ ପାର୍କ ଯିବା।" ତା ପରଦିନ ସକାଳୁ ସକାଳୁ ଦୁହେଁ ନିଜ ନିଜ ଚକଚକ ହେଉଥିବା ମୋଟରସାଇକେଲରେ ବସି ବାହାରି ପଡ଼ିଲେ। ପବନ ସେମାନଙ୍କ ମୁହଁକୁ ଛୁଇଁ ଯାଉଥିଲା ଏବଂ ତାଙ୍କ ହୃଦୟ ରୋମାଞ୍ଚରେ ଭରି ଯାଇଥିଲା। କିଛି ସମୟ ମଧ୍ୟରେ ସେମାନେ ପାର୍କର ପ୍ରବେଶ ଦ୍ୱାରରେ ପହଞ୍ଚିଗଲେ। ପାର୍କଟି ସତରେ ବହୁତ ସୁନ୍ଦର ଥିଲା। ଚାରିଆଡ଼େ କେବଳ ସବୁଜିମା ହିଁ ସବୁଜିମା ଥିଲା। ରଙ୍ଗ ବେରଙ୍ଗର ଫୁଲ ଫୁଟିଥିଲା ଏବଂ ପବନରେ ମହକ ବାସ୍ନା ଭରି ରହିଥିଲା। ମଝିରେ ଏକ ଶାନ୍ତ ହ୍ରଦ ଥିଲା, ଯେଉଁଠାରେ ସୂର୍ଯ୍ୟଙ୍କ କିରଣ ଚକମକ କରୁଥିଲା। ସେମାନେ ହ୍ରଦ କୂଳରେ ଏକ ଭଲ ଜାଗା ଖୋଜି ନିଜ ପିକନିକ୍ ଚାଦର ପାରିଦେଲେ। ଗୋଲୁ ଖାଇବା ଡବା ଖୋଲିଲା ଏବଂ ଦୁହେଁ ମିଶି ସ୍ୱାଦିଷ୍ଟ ସ୍ୟାଣ୍ଡୱିଚ୍ ଖାଇଲେ, ଆଉ ତା ସହିତ ହ୍ରଦରେ ପହଁରୁଥିବା ବତକମାନଙ୍କୁ ଦେଖିଲେ। ବତକଗୁଡ଼ିକ କେତେ ସୁନ୍ଦର ଦେଖାଯାଉଥିଲେ! ସେତିକି ବେଳେ ବିଲୁର ନଜର ତା ମାଛ ଧରା ବନିଶୀ ଉପରେ ପଡ଼ିଲା। "କ'ଣ କହୁଛୁ ଗୋଲୁ, କିଛି ମାଛ ଧରାଯାଉ କି?" ଗୋଲୁ ହସି ଦେଇ କହିଲା, "ନିଶ୍ଚୟ, କାହିଁକି ନୁହେଁ?" ବିଲୁ ଚାରା ଲଗେଇ ବନିଶୀକୁ ପାଣିରେ ପକାଇଲା। କିଛି ସମୟ ଅପେକ୍ଷା କଲା ପରେ ବନିଶୀରେ ହାଲୁକା ହଲଚଲ ହେଲା। ବିଲୁ ଧୀରେ ଧୀରେ ବନିଶୀ ଉପରକୁ ଟାଣିଲା ଏବଂ ଦେଖିଲା ଯେ ଏକ ଛୋଟ କିନ୍ତୁ ବହୁତ ରଙ୍ଗୀନ ମାଛ ଲାଗିଥିଲା। ତାର ଡେଣା ଇନ୍ଦ୍ରଧନୁର ରଙ୍ଗରେ ଚମକୁଥିଲା। ଗୋଲୁ ମାଛଟିକୁ ଦେଖି କହିଲା, "ଆରେ ବାଃ, ଏଇଟା ତ ବହୁତ ସୁନ୍ଦର!" ବିଲୁ ମାଛଟିକୁ ନିଜ ପାପୁଲିରେ ରଖିଲା। ସେ ଏବେ ବି ବହୁତ ଛୋଟ ଥିଲା। ତାକୁ ଦେଖି ବିଲୁକୁ ଲାଗିଲା ଯେ ଯଦି ସେ ଏହାକୁ ନିଜ ପାଖରେ ରଖିବ, ତେବେ ଏହା ବଡ଼ ହୋଇପାରିବ ନାହିଁ। ସେ ଏକ ଦୀର୍ଘଶ୍ୱାସ ନେଲା ଏବଂ ଧୀରେ କରି ମାଛଟିକୁ ପୁଣି ହ୍ରଦର ପାଣିରେ ଛାଡ଼ିଦେଲା। ମାଛଟି ଫୁର୍ କରି ପହଁରି ପହଁରି ଗଭୀର ପାଣିକୁ ଚାଲିଗଲା। "ତାକୁ କାହିଁକି ଛାଡ଼ିଦେଲୁ?" ଗୋଲୁ ପଚାରିଲା। ବିଲୁ ହ୍ରଦ ଆଡ଼କୁ ଚାହିଁ କହିଲା, "ଏଇଟା ଏବେ ବହୁତ ଛୋଟ ଅଛି ଗୋଲୁ। ଆମକୁ ପ୍ରକୃତିର ଯତ୍ନ ନେବା ଉଚିତ। ଯଦି ଆମେ ସବୁ ଛୋଟ ଜିନିଷକୁ ନିଜ ପାଖରେ ରଖିଦେବା, ତେବେ ସେସବୁ ବଡ଼ କେମିତି ହେବ?" ଗୋଲୁ ବିଲୁର କଥା ବୁଝିପାରିଲା ଏବଂ ମୁଣ୍ଡ ହଲାଇଲା। ଦୁହିଁଙ୍କୁ ଏହା ଅନୁଭବ ହେଲା ଯେ ପ୍ରକୃତିର ଯତ୍ନ ନେବା କେତେ ଜରୁରୀ। ଦିନ ବିତିବାକୁ ଲାଗିଲା ଏବଂ ସୂର୍ଯ୍ୟଙ୍କ ସୁନେଲି କିରଣ ହ୍ରଦ ଉପରେ ବିଛେଇ ହୋଇଗଲା। ସେ ଦୁହେଁ ଘରକୁ ଫେରିବା ପାଇଁ ବାହାରିଲେ। ସେମାନଙ୍କ ମନରେ ଏକ ସୁଖଦ ଅନୁଭୂତି ଏବଂ ପ୍ରକୃତି ପ୍ରତି ଗଭୀର ସମ୍ମାନ ଥିଲା। ଘରେ ପହଞ୍ଚିବା ପରେ ସେମାନେ ସ୍ଥିର କଲେ ଯେ ଏହା ତ କେବଳ ଆରମ୍ଭ ମାତ୍ର। ଭବିଷ୍ୟତରେ ସେମାନେ ଆହୁରି ଅନେକ ରୋମାଞ୍ଚକର ଯାତ୍ରା କରିବେ। ଏବେ ପ୍ରଶ୍ନ ଏହା ଯେ ବିଲୁ ଆଉ ଗୋଲୁଙ୍କ ପରବର୍ତ୍ତୀ ଯାତ୍ରାରେ କି ରୋମାଞ୍ଚ ତାଙ୍କୁ ଅପେକ୍ଷା କରିଥିବ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭାଗକୁ। ଧନ୍ୟବାଦ ସାଙ୍ଗମାନେ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।